ଗତବର୍ଷ ମାର୍ଚ୍ଚ 25 ତାରିଖରୁ ଦେଶବ୍ୟାପୀ କରୋନା ମହାମାରୀ ଲକଡାଉନ୍ କରାଯାଇଥିଲା। ତେବେ ପିଲାମାନଙ୍କ ଶିକ୍ଷାକୁ ଦୃଷ୍ଟିରେ ରଖି ଶିକ୍ଷା ବିଭାଗ ପକ୍ଷରୁ ଅନଲାଇନ୍ ଶିକ୍ଷାଦାନ ଆରମ୍ଭ କରାଯାଇଥିଲା। ତେବେ ସ୍କୁଲ ଛାତ୍ରଛାତ୍ରୀ ଘରେ ରହି ପଢ଼ାପଢ଼ି କରୁଥିବା ଦେଖିବାକୁ ମିଳିଛି। ହେଲେ ଦୀର୍ଘ ଦିନର ବ୍ୟବଧାନ ମଧ୍ୟରେ ସ୍କୁଲ ପରିବେଶ ସହ ସ୍କୁଲରେ ଥିବା ବହି ଓ ଅନ୍ୟାନ୍ୟ ଆସବାବପତ୍ର ଗୁଡ଼ିକ ଛିନ୍ନ ବିଚ୍ଛିନ୍ନ ହୋଇ ପଡ଼ିଥିବା ଦେଖିବାକୁ ମିଳୁଛି। ଏଭଳି ଏକ ଅବହେଳିତ ଦୃଶ୍ୟ ଦେଖିବାକୁ ମିଳିଛି ପଡ଼ିଆ ବ୍ଲକ ଅନ୍ତର୍ଗତ ଏମ୍ଭି 58 ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ଏହି ବିଦ୍ୟାଳୟର ଶ୍ରେଣୀଗୃହଗୁଡ଼ିକରେ ଶହ ଶହ ସଂଖ୍ୟାରେ ପାଠ୍ୟ ପୁସ୍ତକ ଏଣେ ତେଣେ ହୋଇ ପଡ଼ି ରହିଥିବା ବେଳେ କେତେକ ଉଇ ଓ ଗାଈ ଖାଇଗଲେଣି। ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ 107 ପିଲା ପଢ଼ୁଥିବା ଏହି ବିଦ୍ୟାଳୟରେ ସରକାରଙ୍କ ପକ୍ଷରୁ ପିଲାଙ୍କ ପାଇଁ ମାଗଣାରେ ଦିଆଯାଉଥିବା ପଢ଼ା ବହିଗୁଡ଼ିକ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ନଷ୍ଟ ହେବାକୁ ଲାଗିଲାଣି। ତେବେ ବିଦ୍ୟାଳୟଗୁଡ଼ିକରେ ଥିବା ପିଲାଙ୍କ ପଢ଼ା ବହିଗୁଡ଼ିକର ବଣ୍ଟନ ଓ ରକ୍ଷଣାବେକ୍ଷଣା ଦିଗରେ ଶିକ୍ଷକ ବିଭାଗୀୟ ଅଧିକାରୀମାନେ ଦୃଷ୍ଟି ଦେବା ଆବଶ୍ୟକ ବୋଲି ବୁଦ୍ଧିଜୀବୀ ମହଲରୁ ମତ ପ୍ରକାଶ ପାଇଛି। ପଡ଼ିଆରୁ ଗୋବିନ୍ଦ ସର୍ଦ୍ଦାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।